ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭାଇ ପ୍ରଫେସର ବିଜୟ ପଟ୍ଟନାୟକ, ଛେନୁ ସାର୍। ଆଶା କରେ ଆପଣମାନେ ସମସ୍ତେ ପ୍ରଭୁଙ୍କର କୃପା ଏବଂ ସାନ୍ନିଧ୍ୟ ଲାଭ କରୁଥିବେ। ବନ୍ଧୁଗଣ, ଅଦିନିଆ ବର୍ଷା ଯୋଗୁଁ ଆଜି କୋହଲା ପାଗ ଜାରି ରହିଛି ଏବଂ ଶୀତ ଦିନର ବର୍ଷା, ଯାହାର ସ୍ୱାଦ ବହୁତ ତୀବ୍ର ହୋଇଥାଏ, ଥଣ୍ଡାର ଅନୁଭବଟା ବହୁତ ହୋଇଥାଏ। ଏମିତି ମୁଁ କଲେଜରୁ ଆସିଲା ପରେ ଟିକେ ଶୋଉ ଶୋଉ ଶୋଇପଡ଼ିଲି। ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ପରେ ହଠାତ୍ ଉଠି ଦେଖିଲି ଯେ ସନ୍ଧ୍ୟା ହେଇ ଆସିଲାଣି ଏବଂ ବର୍ଷା ସେପରି ଲାଗି ରହିଛି। ସେତେବେଳେ ମୋ ମାଆଙ୍କର ଗୋଟେ କଥା ମନେ ପଡ଼ିଲା। ମାଆ କହନ୍ତି, ପୁଅ ସନ୍ଧ୍ୟାବେଳେ ଶୁଅନ୍ତିନି, କାରଣ ସନ୍ଧ୍ୟାବେଳେ ପ୍ରତ୍ୟେକ ଠାକୁର ଠାକୁରାଣୀମାନେ ଆମ ଗୃହରେ ଯିବା ଆସିବା କରୁଥାନ୍ତି। ତାଙ୍କର କଥା ବି ଏମିତି ଥିଲା, ସନ୍ଧ୍ୟା ଏବଂ ସକାଳ, ବ୍ରାହ୍ମ ମୁହୂର୍ତ୍ତ ଏବଂ ସନ୍ଧ୍ୟା, ଅର୍ଥାତ୍ ଦିନ ଏବଂ ରାତିର ସନ୍ଧି ସମୟକୁ ସନ୍ଧ୍ୟା କହନ୍ତି। ତେଣୁ ସେ ଯେଉଁ ମାଆଙ୍କର କଥା ଶୁଣି ମୁଁ ହଠାତ୍ କଥାଟା ମନେ ପଡ଼ିଲା। ମୁଁ ହଠାତ୍ ଉଠିଗଲି। ଉଠିଗଲା ପରେ ସେଠି ଗୋଟେ କଥା, ଆଉ ଗୋଟେ କଥା ବି ମାଆ କହନ୍ତି, ସେ କଥା ମନେ ପଡ଼ିଲା। ମୋ ମାଆ ସବୁବେଳେ କହନ୍ତି, ଆରେ ପୁଅ, ଆଚାରେ ଲକ୍ଷ୍ମୀ ଆଉ ବିଚାରେ ପଣ୍ଡିତ। ତାକୁ ଯଦି ଆମେ ଟିକେ ଏକ୍ସପାଣ୍ଡ କରିକି ଦେଖିବା, ବର୍ତ୍ତମାନ ଯୁଗ ସହିତ ଲିଙ୍କ କରାଇବା, ତାହା ହେଉଛି ଡିସିପ୍ଲିନ୍ଡ ଲାଇଫ୍। ଜୀବନର ଶୃଙ୍ଖଳାର ସଂଜ୍ଞା ଯଦି ଆମେ ଖୋଜିବା, ବୋଧହୁଏ ତା ସହିତ ବି ଲିଙ୍କ ହେବ। ତେଣୁ ମା ମୋର ସେ ମାଆଙ୍କର ସେ ଡାଇଲଗ୍ଟା ଆଜି ମୋର ମନେ ପଡ଼ିବାର କାରଣଟା ହେଉଛି, ଆଜି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଗୋଟେ ସେଣ୍ଟେନ୍ସ ଭାଇରାଲ୍ ହେଉଛି ଯେ "Talent without discipline will lead you to destruction." Cricketing legend Binod Kambli ଏବଂ କରେଣ୍ଟ କ୍ରିକେଟ ପ୍ଲେୟାର ପୃଥ୍ୱୀ ଶଙ୍କର ଏକ୍ଜାମ୍ପଲ୍ ମଧ୍ୟ ଦିଆଯାଇଛି। ତେଣୁ ଆମର ଏଠୁ ଆମେ ଏଇଆ ଭାବୁଛେ, ଏହା ଜାଣିବା ଦରକାର ଯେ ଆମର ଗୁରୁଜନମାନେ କେମିତି କେତେ କେତେ କଥା କହନ୍ତି, ଆମେ ସେମାନଙ୍କ କଥାକୁ ଇଗ୍ନୋର କରିଦିଏ। ବନ୍ଧୁଗଣ, ଟିକେ ନିଜ ଲାଇଫ୍କି ପଜ୍ କରନ୍ତୁ ଏବଂ ଆମର ଯେଉଁ ଗୁରୁଜନମାନେ ଯାହା ଯାହା କହୁଛନ୍ତି, ତା କଥାକୁ ଟିକେ 0.1% ହଉ ପଛେ ଟିକେ ମୁଣ୍ଡକୁ ନିଅନ୍ତୁ। ଦେଖିବେ ଜୀବନଟା କେମିତି ସୁନ୍ଦର ହେଇଯିବ ଏବଂ ଆପଣଙ୍କ ପୂର୍ବରୁ ଯେମିତି ଏ ଦୁନିଆକୁ ପାଇଥିଲେ, ଆପଣଙ୍କ ଗୁରୁଜନମାନେ ଯେମିତି ଦୁନିଆକୁ ଛାଡ଼ି ଦେଇ ଯାଇଥିଲେ, ଆପଣଙ୍କ ପରେ ମଧ୍ୟ ଆପଣ ସେମିତି ପରବର୍ତ୍ତୀ ପିଢ଼ି ପାଇଁ ଏ ଦୁନିଆକୁ ଛାଡ଼ି ଦେଇଯିବେ। ଧନ୍ୟବାଦ। ଆପଣଙ୍କର ଜୟ ହେଉ।